ଜୟ ଜଗନ୍ନାଥ ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ୱେଲକମ୍ ବ୍ୟାକ୍ ଟୁ ମାଇ ନ୍ୟୁ ଭିଡିଓ। ଆଜି ଆପଣମାନେ ତ ଜାଣିଛନ୍ତି କାଲି ହେଉଛି ହୋଲି। ଆଜି ଆମ ଗାଁକୁ ଆସିଛୁ ହୋଲି ସେଲିବ୍ରେସନ କରିବା ପାଇଁ। ବୋବାଲ ହବ, ଗୋଟେ ଅଲଗା ପ୍ରକାର ସେଲିବ୍ରେସନ ହବ। ତ ଆମେ କିପରି ସେଲିବ୍ରେସନ କରୁଛୁ ଦେଖିବା ପାଇଁ ଭିଡିଓଟି ବିନା କିପରି ସେସବୁ ତମେ ଦେଖିବେ, ଏଇଟା ମୋର ରିକ୍ୱେଷ୍ଟ ରହୁଛି ଆପଣମାନଙ୍କ ସହିତ। ତ ବର୍ତ୍ତମାନ ମୁଁ ଗାଁରେ ପହଞ୍ଚିଯାଇଛି, ସନ୍ଧ୍ୟା ସମୟ, ସାହି ପୁରା ଗହଳ ଚହଳ ହେଇଯାଇଛି, ସମସ୍ତେ ଯିଏ ଯୁଆଡ଼େ ଆସୁଛନ୍ତି ହୋଲି ଖେଳିବା ପାଇଁ, ରଙ୍ଗର ପର୍ବ ହୋଲି। ତ ଆମେ ବର୍ତ୍ତମାନ ଆଉଟି କିଛି ସମୟ ପରେ ଯିବା ହୋଲି ମାନେ ରଙ୍ଗ ଫଗୁ କିଣିବାକୁ। ତ ଚାଲନ୍ତୁ ଆମ ସହିତ, ଆମେ ଯିବା ବର୍ତ୍ତମାନ କିଣିବାକୁ। ମୁଁ ଆଗକୁ ପହଞ୍ଚି ଆପଣମାନଙ୍କୁ ଦେଖିବା ଓ ଆମେ କିପରି ସେଲିବ୍ରେସନ କରୁଛୁ ସେଇଟା ବି ଆପଣମାନେ ଏଇ ଭିଡ଼ିଓରେ ଦେଖିବେ। ତ ପ୍ଲିଜ ଯାଇକି ଟିକେ, ମୋ ଚ୍ୟାନେଲ ବହୁତ ଡାଉନ ଚାଲିଛି, ତ ପ୍ଲିଜ ଟିକେ ସପୋର୍ଟ କର ଭିଡିଓ ଗୁଡ଼ିକୁ ଚାରି। ତ ଗାଇସ ଫାଇନାଲି ଆମେ ବର୍ତ୍ତମାନ ଚାଲୁ ଖେଳିବାକୁ, ଖେଳିବାକୁ ସରି କହୁଛି ମୁଁ ସିନିକ ଲଗେଇ, ମାନେ ରଙ୍ଗ କିଣିବାକୁ। କହଲା ଏଇଠି ପଛପଟେ ଇଦ ଅଛି ଆମର, କହିଲା ହଁ ଏଇଠି ତାକୁ ଯୋଉଠି ଦେଖି ଦରକାର ଡାକି ହେଲା କି। ତ ବର୍ତ୍ତମାନ ଆମେ ଚାଲିଲୁ ରାଜା, ମୁଁ, ବିଭୁ, ନଣ୍ଡି ବାବୁ ଆମର ଯିଏକି ଦ୍ୱିତୀୟ ନାମରେ ପରିଚିତ ନାଲି ଆମ୍ବ। ତ ଆମେ ବର୍ତ୍ତମାନ ଚାଲିଲୁ, ତ ଆପଣମାନେ ଦେଖନ୍ତୁ ରଙ୍ଗ କିଣିବୁ ଏବଂ କାଲି ଆମେ କେମିତି ସେଲିବ୍ରେସନ କରୁଛୁ ସେଇଟା ବି ଦେଖେଇବି। ବେଶ ଚାଲନ୍ତୁ ଆଗକୁ କ'ଣ ହେଉଛି ଆପଣ ଦେଖୁଛୁ। ବର୍ତ୍ତମାନ ଆମେ ହୋଲି ରଙ୍ଗ କିଣିବାକୁ ଚାଲିଲୁ। ତ ଆମ ଇଟାମାଟି ବଜାର ପୁରା ଶୂନଶାନ, କାରଣ ପୂର୍ଣ୍ଣମୀ, ତ ବଜାର ବନ୍ଦ, ତ ବହୁତ ମାନେ ଭଲ ଦେଖାଯାଉନି ମାର୍କେଟଟା, ନହେଲେ ଏତେ ପୁରା ଗହଳି ହୁଅନ୍ତାଣି। କିଛି କଥା ନାହିଁ, ଚାଲୁ ନହେଲେ ହୋଲି କିଣିବା, ଦେଖିବା କ'ଣ ହେଉଛି ଆଉ। ଫାଇନାଲି ଆମେ ସବୁ ରଙ୍ଗ ଫଙ୍ଗ କିଣି ଦେଇଛୁ ହେଲା କି। ତ ଗୋଟେ ସିନ୍ ହେଇଗଲା ଏଇଠି, ଆଉ କ'ଣ କହିଲା, ଛାଡ଼ନି କହିବନି, ହସି ଆପଣ ବେଲେ କହିବିନି, ତ ଦେଖା ହବ କାଲି ସକାଳୁ ଆଉ।
ବର୍ତ୍ତମାନ ସକାଳୁ ଶୋଇଥିଲି, ଆସିକି ମୋ ଖୁଡ଼ି ମାନେ ମୋ ଗାଲରେ ରଙ୍ଗ ମାରିଦେଇଛନ୍ତି। ତ ଆପଣମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ହୋଲିର ହାର୍ଦ୍ଦିକ ଶୁଭେଚ୍ଛା। ଚାଲନ୍ତୁ ଦୁଆକୁ ଯିବା, କିପରି କ'ଣ ସିନ୍ ହେଇଛି ଦେଖିବା। ପିଲାମାନେ କିପରି ଏନ୍ଜୟ କରୁଛନ୍ତି ହୋଲିକୁ ଆପଣମାନେ ଦେଖନ୍ତୁ। ରାଜାକୁ ପୁରା ଶାନ୍ତି ଦେଇଛନ୍ତି, ଦେଖନ୍ତୁ। କିଛି କଥା ନାହିଁ, ଆଗକୁ କଣ ଅଛି ଆପଣ ମାନଙ୍କୁ ଦେଖୁଛି ଆଉ। ତ ଗାଇସ୍, ଏଇ ପିଲା ଟିକେ ତାଙ୍କ ଘରୁ ବାହାରନ୍ତା, ତାଙ୍କ ଘରୁ ଭିଡ଼ିକି କେମିତି ଅବସ୍ଥା କରୁଛନ୍ତି ଦେଖନ୍ତୁ ଗାଇସ୍। ତ ମଜା ଲାଗୁଥିଲେ, ପ୍ଲିଜ ଗୋଟେ ଲାଇକ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଦେଖନ୍ତୁ ତା ଅବସ୍ଥା ପୁରା ଖରାପ, ଆଗକୁ ଆହୁରି ରଙ୍ଗ ବି ଖେଳବାର ଅଛି। ତ ଆପଣ ମାନେ ଦେଖନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଚିକ ମାରେ
ତ ଗାଇସ୍, ଆମର ସୈନ୍ୟ ସମେତ ମାନେ ଆମ ଛୋଟ ପିଲାର କାହାକୁ ମାନନ୍ତି, ଯାହାକୁ ମାନେ ତାକୁ ଗହଳୁଛନ୍ତି। ଆମର ଜଣେ ଭାଇ ତାଙ୍କ ଅବସ୍ଥା ପୁରା ଖରାପ କରିସାରିଲେଣି, ତ ଗୋଟେ ବଢିଆ ମଜା ହଉଛି ଆଉ। ଏବେ ଆମ ସାହିକୁ ପୁଣି ଆମେ ପଳେଇ ଆସିଲୁଣି, ଏଇଠି ଆମର କାହାକୁ ଏଇଟା ରାଜାକୁ ପୁରା ଖୋଳା କରିସାରିଲେଣି ରଙ୍ଗରେ, ନେକ୍ସଟ ମୋ ପାଳି ମୁଁ ଜାଣିଛି। ତ ଦେଖାଯାଉ କଣ ହଉଛି ଆଉ, ଏଇଠି ଆକୁ ବି ବୋଳା ଚାଲିଛି, ଫୁଲ ଏଣ୍ଟରଟେନମେଣ୍ଟ ହଉଛି ଗାଇସ୍। ଆପଣ ମାନେ ଭିଡିଓ ଟିକେ ଏନ୍ଜୟ କରନ୍ତୁ, ମୋତେ ବେଶୀ କିଛି କହୁନି। ତ ଗାଇସ୍, ହସ ଖେଳ ତ ମଜା ମସ୍ତି ଚାଲି ରହିଛି, ତ ସେଇଠି ଆମର ଭାଙ୍ଗ ପଣା ସରି ଦହିପଣା ହବ, ଆମେ ଟିକେ ପିଆପି କରିବୁ, ତାପରେ ଡିଜେ ବିଜେ ହବ, ଫଙ୍କସନ ନାଚ ଗୀତ ଅଛି, ଆହୁରି ଆଗକୁ ଆପଣମାନଙ୍କୁ ଦେଖେଇବି। ତ ଗାଇସ୍, ବିନା ସ୍କିପ୍ କରି ଭିଡିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ତ ଗାଇସ୍, ଦେଖିଲେ ଆମର କିପରି ସେଲିବ୍ରେସନ ହେଲା, ଅବସ୍ଥା ନାହିଁ ଗାଇସ୍, କେମିତି ଦେଖାହଉଛି ଦେଖନ୍ତୁ, ଟୋଟାଲ ବଡି ଓଦା। ତ କଳା ବର୍ତ୍ତମାନ ଆମେ ଟିକେ ଗାଧେଇଯିବୁ ପୋଖରୀ, ତ ଗାଧେଇକି ଆପଣମାନଙ୍କ ସହିତ ଦେଖାହଉଛି ଆଉ। ତ ଗାଇସ୍, ଫାଇନାଲି ପୋଖରୀରୁ ଗାଧେଇକି ଆସିଲୁ, ଏଠି କଲର ଲାଗିଛି ବହୁତ ସାରା, ମାନେ ଛାଡ଼ୁନି କି କଲର ଲଗେଇଛ କି ରେ, ହେରେ ଏଇ ଶଳାଟି ମୋତେ ବହୁତ ବୋଳିଛି। ଆମ ସାଙ୍ଗ ନଣ୍ଡି, ଆମର ନେକ୍ସଟ ପ୍ଲାନିଂ ଅଛି, କିଛି ଭୋଜି ହେଇପାରେ, ମେ ବି ନ ହେଇପାରେ, କିଛି କଥା ନାହିଁ, ହବ ନା ନାଇଁ, ହବ ହବ କହୁଛି, ମାନେ ନିଶ୍ଚିନ୍ତ ହବ। ତ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ, ଏବଂ କିପରି ଲାଗିଲା ପ୍ଲିଜ ଗୋଟେ କମେଣ୍ଟ କରିବେ, ତ ଆଗକୁ କଣ ହଉଛି ଆପଣମାନଙ୍କୁ ଦେଖଉଛି ଆଉ। ବର୍ତ୍ତମାନ ଆମର କିଛି ଭୋଜି ହେଲାନି, ତ ଆମେ ଚାଲିଲୁ କିଛି ରୋଲ କିମ୍ବା ଚାଉମିନ କି ବିରିୟାନୀ କି ଲସି ଫସି କଣ ଖେଳିବା, ଯିବା ହାଡ଼େ ଦେଖିବା କଣ ଖିଆ କି କରିବା ଆସିବା ଆଉ। ତ ରୋଲ ଫୋଲ ସବୁ ଖାଇବା, ବର୍ତ୍ତମାନ ଆମେ ଚାରି ଜଣ ଚାଲିଲୁ, ତ ଆମେ ବାଟରେ ଯାଉଛୁ। ଆପଣମାନେ ଦେଖନ୍ତୁ ଆଗକୁ କଣ ହଉଛି, ତାପରେ ପ୍ଲିଜ ଗୋଟେ କମେଣ୍ଟ କରିବେ କିପରି ହେଇଛି ଭିଡ଼ିଓଟି। ଗାଇସ୍, ଏଇଟା ଆମେ ବସିଛୁ, ଆମର ଗୋଟେ ଆସୁଛି ରୋଲ ଚାରିଟା ଦେଇଛୁ ଆମେ, ଦେଖାଯାଉ କଣ ହଉଛି ଆଉ। ଏଠି ରୋଲ ଆସିଲେଣି ହେରି, ତ ବର୍ତ୍ତମାନ ଆମେ ଖାଇବା, ତାପରେ ନେକ୍ସଟ ଆମେ କଥା ହେଲୁ କି ଯିବା ଲସି ପିଇବାକୁ। ଆମ ଗାଁ ଲସି ଯଦି ଆପଣ ଦେଖିନାହାନ୍ତି, ଯାଇକି ମାନେ ଗୋଟେ ପିଇନା ଜଲ୍ଦି, କେତେବେଳେ ବି ଆସିକି ପିଇବେ ଏଇଟା। ତ ଗାଇସ୍, ଏଇଠି ଆମର ସବୁ ସରିଯାଇଛି ଖିଆଇବା, ତ ବର୍ତ୍ତମାନ ଚାଲନ୍ତୁ ଯିବା ସିଆଡ଼େ ଲସି ପିଇବାକୁ, ଦେଖନ୍ତୁ। ତ ଲସି ପିଇବାକୁ ଆସି ଅର୍ଜୁନ ଲସିରେ ଆମେ ଆସିଲୁଣି ହେରି, ତ ଫେମସ ଲସି ହେଉଛି ଆମ ଗାଁର। ତ ଗାଇସ୍, ଚାଲନ୍ତୁ ଆମେ ଯିବା ଏବଂ ପିଇବା ଆଉ। ଗାଇସ୍, ଫାଇନାଲି ଆମ ଲସି ଆସିଲେ, ଆମେ ପିଇ ଦେଉଛୁ, ତ ଏଇଠି ଭିଡ଼ିଓ ଏଣ୍ଡ କରୁଛି, ଦେଖା ହେବ ନୂତନ ଭିଡ଼ିଓ ସେତେ ପର୍ଯ୍ୟନ୍ତ, ବାଏ ବାଏ।